ଚାନ୍ଦପାଲି ଏନ୍ଏସ୍ସି ବାଲିଗାଁ ନରସିଂହପୁର ୱାର୍ଡରେ ନରେନ୍ଦ୍ର ପଢିହାରୀ ଜଣେ ଗୋପାଳକ ଭାବେ କାର୍ଯ୍ୟ କରି କ୍ଷୀର ବିକ୍ରି କରି ତାଙ୍କର ପରିବାରର ପ୍ରତିପୋଷଣ କରୁଥିଲେ। ତିନି ବର୍ଷ ପୂର୍ବରୁ ନରେନ୍ଦ୍ର ପ୍ରଥମେ କାଶ ସହ ଟିବି ରୋଗର ଯନ୍ତ୍ରଣା ଅନୁଭବ କରି ସରକାରଙ୍କ ନିରାମୟ ଯୋଜନାରେ ମେଡିସିନ୍ ଖାଇବା ପରେ ତାଙ୍କୁ କୁଷ୍ଠରୋଗ ଆକ୍ରମଣ କରିଥିଲା। ପରିବାର ଲୋକେ ପ୍ରଥମେ କଟକ ବଡ଼ ମେଡିକାଲରେ ଚିକିତ୍ସା କରି ଘରକୁ ଆଣି ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡିସିନ୍ ଦେବା ପରେ ରୋଗ ନିୟନ୍ତ୍ରଣାଧୀନ ହୋଇଥିଲା। ଏବେ ତାଙ୍କ ପାଖରେ ଅଧିକ ଚିକିତ୍ସା ପାଇଁ ଆଉ ଆର୍ଥିକ ସମ୍ବଳ ନଥିବାରୁ ଏବେ ଯନ୍ତ୍ରଣାରେ ଛଟପଟ ହେଉଥିବାରୁ ତାଙ୍କର ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢାଇଛି ସର୍ଭିସ୍ ଇଜ୍ ଗଡ୍ ସଂଗଠନ। ସର୍ଭିସ୍ ଇଜ୍ ଗଡ୍ ସଂଗଠନର କର୍ମକର୍ତ୍ତାମାନେ ପହଞ୍ଚି ତାଙ୍କ ଅବସ୍ଥା ଦେଖିବା ପରେ 7,100 ଟଙ୍କାର ଆର୍ଥିକ ସହାୟତା ଯୋଗାଇଥିଲେ। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିଆ ଟିଭି।